Welcome to ଏକେ ପାଠଶାଳା। ପିଲାମାନେ, ତୁମର ଷଷ୍ଠ ଶ୍ରେଣୀର ଯେଉଁ ବାର୍ଷିକ ପରୀକ୍ଷା ହେବାକୁ ଯାଉଅଛି, କେତେକ ସ୍କୁଲରେ ମଧ୍ୟ ସରିଲାଣି। ତ ସେଥିପାଇଁ ଆମେ ଗୋଟେ ପ୍ରାକ୍ଟିସ୍ ସେଟ୍ ଆଲୋଚନା କରିବା, ଯେଉଁଟାକି ତୁମ ପାଇଁ ବହୁତ ହେଲ୍ପଫୁଲ୍ ରହିବ ତଥା ଏସବୁ ପ୍ରଶ୍ନ ପ୍ରାକ୍ଟିସ୍ କଲେ ତୁମର ପରୀକ୍ଷା ନିହାତି ଭଲ ହେବ। ତ ଚାଲ ଦେଖିବା କ'ଣ ସବୁ ପ୍ରଶ୍ନ ଅଛି ତୁମମାନଙ୍କ ପାଇଁ। ନିହାତି ଭିଡ଼ିଓଟି ଶେଷ ଯାଏ ଦେଖ ଏବଂ ଅଧିକରୁ ଅଧିକ ସବସ୍କ୍ରାଇବ୍ କର, ସେୟାର କର। ତ ପ୍ରଶ୍ନ ଦେଖ କ'ଣ ଅଛି ପିଲାଏ। ଏଇଭଳି ତୁମ ପ୍ରଶ୍ନ ଆସିବ। ଏଠି ତୁମ ନାଁ ଲେଖିବ, ରୋଲ୍ ନମ୍ବର, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ବ୍ଲକ, ଜିଲ୍ଲା, ଏଇଭଳି ତୁମେ ଲେଖିବାକୁ ପଡ଼ିବ। ତ ଚାଲ ଦେଖିବା କ'ଣ ପ୍ରଶ୍ନ ରହିଛି। ତ ପ୍ରଥମେ ପିଲାମାନେ, ଏମିତି ଗୋଟେ ତୁମର ଅନୁଚ୍ଛେଦଟେ ଆସିବ, ସେଥିରୁ ତୁମ ଅନୁଚ୍ଛେଦ ପଢ଼ି ପ୍ରଶ୍ନର ଉତ୍ତର ଦେବ। ଯେମିତିକି ଅନୁଚ୍ଛେଦ ଅଛି, ରମାଦେବୀ ଶାଶୁଘରକୁ ବୋହୂ ହୋଇ ଆସିବାର ଅଳ୍ପ କେଇ ବର୍ଷ ହୋଇଥାଏ। ଦେହରେ ଭରପୁର ସୁନାଗହଣା ଥାଏ। ଗାନ୍ଧିଜୀ ମହିଳାମାନଙ୍କୁ ପରାମର୍ଶ ଦେଲେ ଯେ ସେମାନେ ଦେଶର ସ୍ୱରାଜ୍ୟ ପାଇଁ କାମ କରନ୍ତୁ, ଦେହରେ ଅଯଥା ଗହଣା ନ ପିନ୍ଧି ସେସବୁ ଦେଶ ପାଇଁ ଦାନ କରନ୍ତୁ। ରମାଦେବୀ ଗାନ୍ଧୀଙ୍କ ଡାକରାରେ ସବୁତକ ଗହଣା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ଦାନ କରିଦେଲେ। ମୋଟା ଖଦଡ଼ ଶାଢ଼ୀ ପିନ୍ଧିଲେ। ସାରା ଜୀବନ ଜାତୀୟ ଜାତି, ଛୁଆଁ ଅଛୁଆଁ, ବଡ଼ ସାନର ଭେଦଭାବ ଦୂର କଲେ। ଅନ୍ଧବିଶ୍ୱାସ, କୁସଂସ୍କାର ହଟାଇବା ପାଇଁ ପ୍ରଚାର କଲେ। ରମାଦେବୀଙ୍କ ଭିତରେ ସଚୋଟପଣିଆ, ନିଷ୍ଠାପରତା, ଅନ୍ୟ ପାଇଁ ଦରଦ, ସ୍ୱଦେଶୀ ଭାବନା ସେଇ ଛୋଟବେଳୁ ବିକାଶ ଲାଭ କରିଥିଲା। ତ ଦେଖିବା ପ୍ରଶ୍ନ କ'ଣ ଅଛି ଏବଂ ଏହାର ଉତ୍ତର ଏଇ ଅନୁଚ୍ଛେଦ ସବୁ ରହିଛି। ତ ପିଲାମାନେ, ତୁମର ପ୍ରଥମ ପ୍ରଶ୍ନ ଅଛି କି ଦେଖ, ଏଠାରେ କେଉଁ ମହିୟସୀ ମହିଳାଙ୍କ କଥା କୁହାଯାଇଛି? ଉତ୍ତର କ'ଣ ତୁମେ ଲେଖିବ? ରମାଦେବୀଙ୍କ କଥା କୁହାଯାଇଛି, ରମାଦେବୀଙ୍କ କଥା କୁହାଯାଇଛି। ତାପରେ ଆଉ ଗୋଟେ କ'ଣ ପ୍ରଶ୍ନ ଅଛି ଦୁଇରେ, ଗାନ୍ଧିଜୀ ମହିଳାମାନଙ୍କୁ କେଉଁ ସବୁ ପରାମର୍ଶ ଦେଇଥିଲେ ଯେ କ'ଣ ନା, ଏହାର ଉତ୍ତର ଦେଖିବା ଆମେ କ'ଣ ହେବ। ପିଲାମାନେ, ଉତ୍ତର ଦେଖ ଏଇଠି ଅଛି କି ଗାନ୍ଧିଜୀ ମହିଳାମାନଙ୍କୁ ପରାମର୍ଶ ଦେଲେ ଯେ ସେମାନେ ଦେଶର ସ୍ୱରାଜ୍ୟ ପାଇଁ କାମ କରନ୍ତୁ। ତ ତୁମେ ଉତ୍ତର ଏଇଠି ଲେଖିବ କି ଦେଶର ସ୍ୱରାଜ୍ୟ ପାଇଁ କାମ କରିବା ପାଇଁ ପରାମର୍ଶ ଦେଇଥିଲେ। 3 ନମ୍ବର ପ୍ରଶ୍ନ ପିଲା ଅଛି କି ରମାଦେବୀ କାହିଁକି ନିଜର ଗହଣା ସବୁ ଦାନ କରିଦେଇଥିଲେ ନା କ'ଣ? ଆର ଉତ୍ତର ଦେଖ ସେଇଥିରେ ରହିଛି, ଆମେ ଉତ୍ତର ଦେଖିବା। ତ ପିଲାମାନେ, ଉତ୍ତର କ'ଣ ହେବ ଦେଖ ଏଇଠି କି ରମାଦେବୀ ଗାନ୍ଧିଜୀଙ୍କ ଡାକରାରେ ସବୁତକ ଗହଣା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ ଦାନ କରିଦେଲେ। ତ ପିଲାମାନେ, ତୁମେ ଏଠି ଉତ୍ତର କ'ଣ ଲେଖିବ କି ରମାଦେବୀ କାହିଁକି ନିଜର ଗହଣା ସବୁ ଦାନ କରିଦେଇଥିଲେ ନା ସତ୍ୟାଗ୍ରହ ଆନ୍ଦୋଳନ ପାଇଁ। ଦେନ୍ 4 ନମ୍ବର ପ୍ରଶ୍ନ ଅଛି, ଏହି ଅନୁଚ୍ଛେଦଟି ପଢ଼ି ଦେଶ ସେବା ପାଇଁ କେଉଁ ସବୁ କାର୍ଯ୍ୟ କରିବା ଉଚିତ ବୋଲି ତୁମେ ଭାବୁଛ? କେଉଁ ସବୁ କାର୍ଯ୍ୟ କରିବା ଦରକାର ନା ସଚୋଟପଣିଆ ଦରକାର ଏବଂ କ'ଣ ଦରକାର? ଦେଖ ଏଠି ଉତ୍ତର ରହିଛି, ଯେମିତିକି ଅନ୍ଧବିଶ୍ୱାସ, କୁସଂସ୍କାର ଦୂର କରିବା, ନିଷ୍ଠାପରତା, ଦରଦୀୟ ସ୍ୱଦେଶୀ ଭାବନା, ଏସବୁ କରିବା ଦରକାର ବୋଲି ତୁମେ ଏଇଠି ଲେଖିବ। ତାପରେ 5ରେ ଅଛି, ଯେପରି ବଡ଼ ସାନ ସେହିପରି କ'ଣ ହେବ ଲେଖ। ଜାତି ଅଛି ଏଠି ଅଜାତି ତୁମେ ଲେଖିବ, ଜାତି ଅଜାତି। ଛୁଆଁ ଅଛି ଏଠି ଅଛୁଆଁ ଲେଖିବ, ଛୁଆଁ ଅଛୁଆଁ। 5 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, କହିଛି ପଦଟିକୁ ପଢ଼ି 6ରୁ 10 ନମ୍ବର ଯାଏ ଉତ୍ତର ଲେଖ। ତ ଏଠି କ'ଣ ଲେଖା ହେଇଛି କି ବଇନ ବୁଢ଼ାର ଚାଷ, କାଳିଆ କସରା ଦୁଇ ବଳଦରେ ଚାଷ କାମ 12 ମାସ, ଧାନ ଆଖୁ ମୁଗ ବିରି, ବିଲରେ ଫଳାଏ ସୁନାର ଫସଲ, ହାଡ଼ ଭଙ୍ଗା ଶ୍ରମ କରି। ତ ଚାଷୀଟିର ନାମ କ'ଣ ଏଠି? ବଇନ ବୁଢ଼ା। କ'ଣ? ବଇନ ବୁଢ଼ା ଏଠି ଅଛି ଉତ୍ତର ତୁମର, ଦେଖ ଏଇଠି ବଇନ ବୁଢ଼ା। ତାପରେ କ'ଣ ପ୍ରଶ୍ନ ଅଛି ଦେଖିବା ଆମେ। ତାପରେ ଅଛି ତୁମର 7ରେ ଚାଷ କାମ 12 ମାସ ବୋଲି କାହିଁକି କୁହାଯାଇଛି? ତା ଉତ୍ତର ସେଇଠି ଅଛି କି ଧାନ, ବିରି ଆଉ କ'ଣ ମୁଗ ବର୍ଷ ସାରା ଫସଲ କରାଯାଉଥିବାରୁ ଆମେ କ'ଣ ଚାଷ କାମ 12 ମାସ ବୋଲି କୁହାଯାଇଛି। 8ରେ ଅଛି ସୁନାର ଫସଲ କହିଲେ ତୁମେ କ'ଣ ବୁଝ ନା, ସେ ଉତ୍ତର କ'ଣ ହେବ? ଧାନ, ମୁଗ, ବିରି ଇତ୍ୟାଦି ସୁନାର ଫସଲ। ତାପରେ ଦେଖିବା ପ୍ରଶ୍ନ 9 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ବଳଦ ଦୁହିଁଙ୍କର ନାମ କ'ଣ ନା କାଳିଆ ଆଉ କସରା। ତ ଉତ୍ତରରେ ତୁମେ ଲେଖିବ କାଳିଆ ଆଉ କସରା। ତାପରେ କହିଛି 10 ନମ୍ବର, ପଦଟିରୁ ଏକା ଭଳି ଶୁଭୁଥିବା ଶବ୍ଦ ଖୋଜି ଶୂନ୍ୟସ୍ଥାନ ପୂରଣ କର। ଚାଷ ମାସ ହେବ, ସେ ପଦଟି ରହିଛି। ବିରି ବାରି ଏମିତି ଲେଖିପାରିବ ତୁମେ। ଦେନ୍ ତାପରେ 11 ନମ୍ବର ପ୍ରଶ୍ନ କହିଛି ତୁମ ଅଞ୍ଚଳର କୌଣସି ବଡ଼ ପର୍ବ ସମ୍ପର୍କରେ 60ରୁ 80 ଶବ୍ଦ ମଧ୍ୟରେ ଅନୁଚ୍ଛେଦଟିଏ ଲେଖ। ତୁମ ଅଞ୍ଚଳରେ ହୋଲି ହେଉ, ଦଶହରା ହେଉ, ଦୀପାବଳି ହେଉ, ଯେକୌଣସି ଗୋଟେ ବଡ଼ ରଜ ପର୍ବ ସମ୍ପର୍କରେ ତୁମେ ଏଠି ଲେଖିପାରିବ। 12 ନମ୍ବର ପ୍ରଶ୍ନ ପିଲା ତୁମର ରହିଛି, ଦେଖ କ'ଣ ରହିଛି, ବନ୍ଧନୀ ମଧ୍ୟରେ ସୂଚନା ଗୁଡ଼ିକୁ ବ୍ୟବହାର କରି ତୁମ ବିଦ୍ୟାଳୟକୁ ସୁନ୍ଦର ରଖିବା ନିମନ୍ତେ କ'ଣ କରିବା ଦରକାର ତାହା ଲେଖି ଚିଠିଟିଏ ସମ୍ପୂର୍ଣ୍ଣ କର। ଯେମିତିକି ଏଠି ସ୍ଥାନର ନାଁ ତୁମେ ଲେଖିବ, ଏଠି ସବୁ ଦେଇଛି ବନ୍ଧନୀ ଭିତରେ, ଆଉ ତାକୁ ତୁମେ ଲେଖିଦେବ ଇଜିଲି, ବହୁତ ସହଜ। ତ ସ୍ଥାନର ନାଁ ଲେଖିବ, ଏଠି ତାରିଖ ଲେଖିବ, ପ୍ରିୟ ସାଙ୍ଗ କ'ଣ ସାଙ୍ଗ ନାଁ, ତାପରେ ମୋର ଏଠି କ'ଣ ଲେଖିବୁ, ଏଠି ପିଲାମାନେ କ'ଣ ଲେଖିବ ନା ଏଠି ଲେଖ, ଆଶୀର୍ବାଦ ନେବୁ, ଗୁରୁଜନମାନଙ୍କୁ ମୋର ପ୍ରଣାମ ଜଣାଇବୁ ଆଶା କରେ। ଏଇଭଳି ତୁମେ ସବୁ ବନ୍ଧନୀ ରହିଛି, ତାକୁ ତୁମେ ଦେଖି ଲେଖିବ। ଏଠି ବନ୍ଧନୀ ଲେଖିଲା ପରେ ଏଇଠି ଦେଖ, ଯାହା ଦେଇଛି ସେଇ ବନ୍ଧନୀ ମଧ୍ୟରେ ଅଛି, ତୁମେ ଲେଖିଦେବ। ଦେନ୍ ତାପରେ ପ୍ରଶ୍ନ ଅଛି, କହିଛି ତଳେ ଯାଇଥିବା ପଦ ଦୁଇଟି ପଢ଼ି 13 ନମ୍ବର, 14 ନମ୍ବର ପ୍ରଶ୍ନର ଉତ୍ତର ନିଜ ଭାଷାରେ ବୁଝାଇ ଲେଖ। ପଦେ କ'ଣ ଅଛି? ସକଳ ଚାପ ନେବାରେ ସହି ଦକ୍ଷ ଏ ମୋର ଶିର। ଆଗ ତୁମେ ନିଜ ଭାଷାରେ ବୁଝାଇ ଲେଖିବ। 14 ନମ୍ବର ପ୍ରଶ୍ନ ପିଲା ତୁମର ଅଛି, ମୌନ ବକ ବସିଛି ତାର ଶିକାର ଅଭିଳାଷୀ। ଆକୁ ତୁମେ ମଧ୍ୟ ନିଜ ଭାଷାରେ ଲେଖିବ। ତାପରେ କହିଛି 15 ନମ୍ବର, ତଳେ ଯାଇଥିବା ଉକ୍ତିକୁ କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି ଲେଖ। ପ୍ରଶ୍ନ 15, 16 ନମ୍ବର ତୁମେ କରିବ କ'ଣ ନା, ପୁରୁ ରାଜାଙ୍କୁ ବନ୍ଦୀ କରି ଆଣିବ ନାହିଁ, ପରାଜିତ ହେଲେ ମଧ୍ୟ ସେ ଜଣେ ଦେଶପ୍ରେମୀ ବୀର। କିଏ ୟାକୁ କହିଛନ୍ତି, କାହାକୁ କହିଛନ୍ତି ଏବଂ କେଉଁ ପ୍ରସଙ୍ଗରେ କହିଛନ୍ତି, ତାକୁ ଲେଖିବ ତୁମେ। 16 ନମ୍ବର ପ୍ରଶ୍ନ ପିଲା ତୁମର ଆସିଗଲା, ଆମର ଲକ୍ଷ୍ୟ ଯେକୌଣସି ଉପାୟରେ ଯେକୌଣସି ପନ୍ଥାରେ ଯୁଦ୍ଧ ଜୟ କରିବା। କିଏ କାହାକୁ କେଉଁ ପ୍ରସଙ୍ଗରେ କହିଛନ୍ତି, ତାକୁ ଲେଖିବ। 17 ନମ୍ବର ପିଲା କ'ଣ ତୁମର ଅଛି? କହିଛି ନୟନ ଶବ୍ଦର ଅର୍ଥ ବୁଝାଉଥିବା ଆଉ ଏକ ଶବ୍ଦ ଲେଖ। ନେତ୍ର କରିପାରିବ, ନୟନର ନେତ୍ର, ଆଉ କ'ଣ କରିବ? ଆଖି କରିପାରିବ, ଆଖି। 18 ନମ୍ବର କହିଛି କ'ଣ ପିଲା ଦେଖିବା। 18 ନମ୍ବର ଅଛି ତୁମର, ଏକ ପଦରେ ପ୍ରକାଶ କର ଯିଏ ଇତିହାସରେ ଦକ୍ଷ ତାକୁ କ'ଣ କୁହାଯିବ ନା ଐତିହାସିକ। ଐତିହାସିକ। 19 ନମ୍ବର ପ୍ରଶ୍ନ ପିଲା ଦେଖିବା, କହିଛି ଭଲ ମନ୍ଦ ଭଳି ଆଉ ଏକ ଯୋଡ଼ା ଶବ୍ଦ ଲେଖ। ସତ ମିଛ ତୁମେ କରିପାରିବ, ସତ ମିଛ, ଆଉ କ'ଣ ଲେଖିପାରିବ? ସୁଖ ଦୁଃଖ, ସୁଖ ଦୁଃଖ, ଏଭଳି ତୁମେ କରିପାରିବ। 20 ନମ୍ବର ପ୍ରଶ୍ନ କହିଛି ବସ୍ତ୍ରଶିଳ୍ପ ଭଳି ଶିଳ୍ପ ଶବ୍ଦର ବ୍ୟବହାର କରି ଅନ୍ୟ ଏକ ଶବ୍ଦ ଲେଖ। ବସ୍ତ୍ରଶିଳ୍ପ, ହସ୍ତଶିଳ୍ପ ତୁମେ ଲେଖିପାରିବ, ହସ୍ତଶିଳ୍ପ, ବୟନଶିଳ୍ପ, ଏସବୁ ଲେଖିପାରିବ। ଦେନ୍ 21 ନମ୍ବର କହିଛି କର୍ତ୍ତବ୍ୟ ଶବ୍ଦଟି ଲଗାଇ ବାକ୍ୟଟିଏ ଲେଖ। ତୁମେ ଲେଖିପାରିବ କି ପିତାମାତାଙ୍କର ମୁଖ୍ୟ କର୍ତ୍ତବ୍ୟ ହେଉଛି ସେମାନଙ୍କ ପିଲାମାନଙ୍କୁ ଭଲ ମଣିଷଟିଏ କରିବା, ଏମିତି ଲେଖିପାରିବ। 22 ନମ୍ବର ପ୍ରଶ୍ନ ପିଲା ତୁମର ରହିଛି, ତଳେ ଦିଆଯାଇଥିବା ବାକ୍ୟଟିକୁ ନେଇ ପ୍ରଶ୍ନଟି ପ୍ରସ୍ତୁତ କରି ଲେଖ। ମୋ ବିଦ୍ୟାଳୟର ନାମ ଶ୍ରୀରାମଚନ୍ଦ୍ର ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତ ଏହାର ଆମେ କହିଛୁ କି ନେଇ ପ୍ରଶ୍ନଟି ପ୍ରସ୍ତୁତ କରି ଲେଖିବ। ତମେ ଏମିତି କରିପାରିବ କି ମୋ ବିଦ୍ୟାଳୟର ନାମ କ'ଣ ଅଟେ, ଏମିତି କରିପାରିବ। ତାପରେ କହିଛି 23 ନମ୍ବର, ତଳେ ଦିଆଯାଇଥିବା ବାକ୍ୟରେ ରେଖାଙ୍କିତ ପଦକୁ ବହୁବଚନରେ ପରିଣତ କରି ବାକ୍ୟଟିକୁ ଆଉଥରେ ଲେଖ। ମୁଁ ଗତକାଲି ପୁରୀ ଯାଇଥିଲି, ୟାକୁ ବହୁବଚନରେ କଲେ କ'ଣ ହେବ ନା ଆମେ ଲେଖିଦେବ, ଆମେ ଗତକାଲି ପୁରୀ ଯାଇଥିଲୁ। ତାପରେ 24 ନମ୍ବର କହିଛି ରେଖାଙ୍କିତ ସ୍ଥାନରେ ସର୍ବନାମ ପଦ ଲଗାଇ ବାକ୍ୟଟିକୁ ପୁଣି ଥରେ ଲେଖ। ଯେମିତିକି କ'ଣ ନା ବୁଲୁ ଜଣେ ଉତ୍ତମ ଛାତ୍ର, ବୁଲୁ ସବୁ ପାଠ ସହଜରେ ମନେ ରଖିପାରେ। ଏଇଟାକୁ କହିଛି ରେଖାଙ୍କିତ ଅଛି, ତାକୁ ଉତ୍ତର କ'ଣ ଲେଖିବ ନା ବୁଲୁ ଜଣେ ଉତ୍ତମ ଛାତ୍ର, ଏ ବୁଲୁ ଜାଗାରେ ସେ କରିଦେବ, କ'ଣ ନା ସେ ସବୁ ପାଠ ସହଜରେ ମନେ ରଖିପାରେ। 25 ନମ୍ବର ପ୍ରଶ୍ନ ପିଲା ତୁମର ରହିଛି କ'ଣ, ଯେପରି ନିର୍ମାଣରୁ ନିର୍ମିତ ସେହିପରି ତଳେ ଯାଇଥିବା ଶବ୍ଦରୁ କ'ଣ ହେବ ଲେଖ। ଲିଖନରୁ ଲିଖିତ ହେବ, ଲିଖନ ଦେଇଛି ଏଠି, ଲିଖିତ କରିଦେବ ଉତ୍ତର। ଦେନ୍ 26 ନମ୍ବର, ଲିଙ୍ଗ ବଦଳାଇ ଲେଖିଲେ ନୂଆ ଶବ୍ଦଟି କ'ଣ ହେବ? ମହାରାଣୀ, ମହାରାଜା ହେବ, ମହାରାଜା ହେବ ଉତ୍ତର କାର 26 ନମ୍ବର। 27 ନମ୍ବର ଅଛି ପିଲା ତୁମର କ'ଣ, ତଳେ ଦିଆଯାଇଥିବା ବାକ୍ୟଟିରେ ଉପଯୁକ୍ତ ବିରାମ ଚିହ୍ନ ଦେଇ ଲେଖ। ଏ କ'ଣ କହୁଛନ୍ତି ସମ୍ରାଟ, ସମଗ୍ର ହିନ୍ଦୁସ୍ତାନ ଉପରେ ବିଜୟ ପତାକା ଉଡ଼ାଇବା ଯେ ଆମର ଇଚ୍ଛା, ଏଇଠି ତୁମେ ଲଗାଅ ବିରାମ ଚିହ୍ନ ପୂର୍ଣ୍ଣ। 28 ନମ୍ବର ପ୍ରଶ୍ନ ପିଲା ତୁମର, ତଳେ ଦିଆଯାଇଥିବା ବାକ୍ୟଟିକୁ ଭବିଷ୍ୟତ କାଳ ପରିବର୍ତ୍ତନ କରି ଲେଖ। କହିଛି ରୀମା ଗତକାଲି ଭୁବନେଶ୍ୱର ଯାଇଥିଲା, ଉତ୍ତର କ'ଣ ହେବ? ରୀମା କ'ଣ ହେବ? ରୀମା ଗତକାଲି ଭବିଷ୍ୟତ କଥା କୁହାହେଇଛି, ଭୁବନେଶ୍ୱର ଯିବ, ଯିବ ଯାଇଥିଲାକୁ ଯିବ କରିଦେବ। ତ ପିଲାମାନେ ଆମେ ଆଲୋଚନା କରିଥିଲେ ତୁମର ଷଷ୍ଠ ଶ୍ରେଣୀର ବାର୍ଷିକ ପରୀକ୍ଷା ପାଇଁ ଗୋଟେ ପ୍ରାକ୍ଟିସ୍ ସେଟ୍ ସାହିତ୍ୟର, ଯେଉଁଟା ତୁମ ପାଇଁ ବହୁତ ହେଲ୍ପଫୁଲ୍ ହେବ ତଥା ତୁମ ପରୀକ୍ଷା ଭଲ ହେବ। ଆକୁ ଯଦି ତୁମେ ପ୍ରାକ୍ଟିସ୍ କରିଦେବ।